ଇତିମଧ୍ୟରେ ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳଠାରେ ଅଚ୍ୟୁତାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଛି ଉତ୍ସବ। ଭବିଷ୍ୟତ ଗଢ଼ି ତୋଳିବାର ଯେଉଁ ମାଧ୍ୟମ, ତାହା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବକ୍ତବ୍ୟ ମାଧ୍ୟମରେ କୁନି କୁନି ପିଲାମାନଙ୍କୁ ବୁଝାଇଥିଲେ। ମୁଁ କହିଲା ବେଳେ ତମେ ସବୁ ଚୁପ୍ ହେଇକି ବସିବ। କଥା ଭଲ ନ ଲାଗିଲେ ଚକୋଲେଟ ଦେବିନି। ଶୁଭିଲାଟି? କାହା ବିଷୟରେ ପ୍ରଥମେ ଜାଣିବା, ଗାନ୍ଧୀଙ୍କ ବିଷୟରେ ନା ଶାସ୍ତ୍ରୀଙ୍କ ବିଷୟରେ? ଗୋଟିଏ ପିଲା ଗାନ୍ଧିଜୀଙ୍କ ବିଷୟରେ ପଦେଟି ମଧ୍ୟ କହିପାରିଲ ନାହିଁ। କାହିଁ କହିପାରିଲନି? ଜମା ଜାଣିନ ଗାନ୍ଧିଜୀ? କିଛି ତ କହିପାରିଥାନ୍ତ। ଗାନ୍ଧିଜୀ ବାପୁ ପୁଅ, ମହାତ୍ମା ଗାନ୍ଧୀ ପୁଅ। ତାଙ୍କର ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାଁ କାବା ଗାନ୍ଧୀ, ମାଙ୍କ ନାଁ ପୁତୁଲିବାଇ, ସ୍ତ୍ରୀଙ୍କ ନାଁ କସ୍ତୁରବା। ପୁରା ଛୋଟବେଳୁ ପଢ଼ି ପଢ଼ି ଆସୁଛ। ଆଉ ସିଏ ଥିଲେ କ'ଣ? କର୍ମବୀର, ବାକ୍ୟବୀର ନଥିଲେ। କର୍ମ ଯାହା ସିଏ କାମ କରି ଦେଖାଉଥିଲେ, ସେଇଟା ସିଏ ପରବର୍ତ୍ତୀ ସମୟରେ ଅନ୍ୟକୁ ସେଇ କାମ କରିବା ପାଇଁ କହୁଥିଲେ। ସ୍ୱାଗତ କରୁଛି ଆପଣମାନଙ୍କୁ ଶିବାନୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଦିଦି, ଆଜିର ଏଇ ଯୋଉ ଅକ୍ଟୋବର 2 ଉପଲକ୍ଷେ ଆପଣମାନେ ବିଦ୍ୟାଳୟରେ କିଛି କାର୍ଯ୍ୟକ୍ରମ କରୁଛନ୍ତି, ସେ ଅକ୍ଟୋବର 2ର ଯୋଉ ରହୁଛି ବିଶେଷତ୍ୱ, ତା ବାବଦରେ କିଛି କୁହନ୍ତୁ। ଜାଣିଛି, ଆଜି ହେଉଛି ଅକ୍ଟୋବର 2 ତାରିଖ ଆଉ ଆଜି ହେଉଛି ଗୋଟେ ମହାନ ଦିବସ। ଆଜ୍ଞା ଆଜ୍ଞା ଗାନ୍ଧୀ, ସେ 1872 ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ। ଆଉ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କର ଜନ୍ମ ଦିବସ। ଯେମିତି ଜାଣିଥିବା, ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ତ ସେମିତି ଆମେ ଛୋଟ ଛୋଟ ପିଲାମାନେ ହଉଛନ୍ତି, ବିଦ୍ୟାଳୟ ସେମାନଙ୍କ ପାଇଁ ଗୋଟେ ମନ୍ଦିର। ତ ବିଦ୍ୟାଳୟରେ ସେମାନେ ଏଇ ଏଇ ମହାପୁରୁଷ ମାନଙ୍କ ଜୟନ୍ତୀ ମାଧ୍ୟମରେ ସେମାନେ ଜାଣିବାକୁ ପାଉଛନ୍ତି ଯେ ଆମ ଭାରତରେ ଜନ୍ମ ଥିବା ସେହିପରି କିଛି କିଛି ଶିଶୁ ଭାରତ ମାତା ପାଇଁ ଜୀବନ ବଳିଦାନ ଦେଇଛନ୍ତି। ସେଇ ସତ୍ୟ ଓ ଅହିଂସାକୁ ସେମାନେ କେମିତି ନିଜ ଜୀବନରେ ଆଚରଣ କରିପାରିବେ, ତାକୁ ସେଇ ବିଷୟରେ ଶିକ୍ଷା ଦିଆଯାଉଛି। ଆଜ୍ଞା, ଆଜିର ଦିନରେ ଆପଣ ପିଲାମାନଙ୍କୁ ଯୋଉ ବାର୍ତ୍ତା ରଖୁଛନ୍ତି, କେମିତି କଣ ମାନେ ଶୃଙ୍ଖଳିତ ହୋଇ ସେଇ ଯୋଉ ଆଦର୍ଶରେ ବା ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହବା ପାଇଁ ଯୋଉ ବାର୍ତ୍ତା, ତା ଆପଣ ସମାଜକୁ କଣ ଦେବେ? ଯେମିତିକି ବର୍ତ୍ତମାନ ଦେଖିବେ, ସମାଜଟା ଗୋଟେ ବିଶୃଙ୍ଖଳିତ ଅବସ୍ଥାକୁ ଚାଲି ଯାଇଛି। ସତ୍ୟ ମିଥ୍ୟାରେ ପରିଣତ ହେଇଯାଇଛି ଆଉ ଶୃଙ୍ଖଳା ବିଶୃଙ୍ଖଳାରେ ପରିଣତ ହେଇଯାଇଛି। ତ ବର୍ତ୍ତମାନ ସେଇ ସମୟ ଆସି ଉପନୀତ ହେଇଛି, କାହିଁକି ନା ଭାରତ ଭବିଷ୍ୟତରେ ଗୋଟେ ଆଧ୍ୟାତ୍ମିକ ଗୁରୁ ହବ ସମଗ୍ର ବିଶ୍ୱ ପାଇଁ। ଆଉ ସେଇ ବିଶ୍ୱର ଗୁରୁ ଯୋଉ ଭାରତ ହବ, ତାର ମୂଳଦୁଆ ଗଢିବେ ଛୋଟ ଛୋଟ ପିଲାମାନେ। ତ ସେଇ ଛୋଟ ଛୋଟ ପିଲାମାନେ କେମିତି ସେ ମିଥ୍ୟା, ପ୍ରତି ମୁହୂର୍ତ୍ତରେ ଯୋଉ ମିଥ୍ୟାଟା କହୁଛନ୍ତି, ତାକୁ କେମିତି ସେଇ ମୋମେଣ୍ଟରେ ବନ୍ଦ କରିବେ ଆଉ ସତ୍ୟ ଆଚରଣ କରିବେ ଆଉ ହିଂସାକୁ ନ ଆପଣେଇକି ଅହିଂସା ମାର୍ଗକୁ ଧରିବେ। କିନ୍ତୁ ସମୟ ଆସିଲେ ହିଂସାକୁ ବି ଧରିବାକୁ ପଡିବ, କାହିଁକି ନା ବର୍ତ୍ତମାନ ସମୟ ଆସି ଉପନୀତ ଯେମିତି ହେଇଛି, ସେ ଜଣେଇ ଦଉଛି ଯେ ବର୍ତ୍ତମାନ ଅହିଂସା କେବଳ ଆପଣେଇଲେ ହେବନି, ଅହିଂସା ସହିତ ଆମକୁ ଅସ୍ତ୍ର ମଧ୍ୟ ଧରିବାକୁ ପଡିବ, ଆବଶ୍ୟକ ପଡିଲେ, ଆମ ଭାରତ ମାତା ପାଇଁ। ତ ବିଦ୍ୟାଳୟ ପିଲାମାନଙ୍କୁ ଆମର ସେଇ ଶିକ୍ଷା ଦିଆଯାଉଛି ଆଉ ସମସ୍ତ ଶିକ୍ଷକ ଶିକ୍ଷକ ମାନେ ସମସ୍ତେ ସହଯୋଗ କରୁଛନ୍ତି। ଆପଣ ଆମକୁ ଆସି ଆମକୁ ଏଇ ଅପରଚୁନିଟି ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ଆଜ୍ଞା ଧନ୍ୟବାଦ।